এইটা হচ্ছে বেডরুম। ଝରକାଟା ବୋଧେ ଜାମ୍ ଅଛି, ଠିକ କରି ଦିଆଯିବ। এইটা ହେଲା କିଚେନ୍। ଏବେ ପାଣି ଆସେନି, ଦିନର 2 ଥର ପାଣି ଆସେ। ସକାଳ 7ରେ ଥରେ, ପୁଣି ସନ୍ଧ୍ୟା 7ରେ ଥରେ। ଭରି ନବ। ଆଚ୍ଛା, କ'ଣ ଚିନ୍ତା କଲ? ଘର ପସନ୍ଦ ହଉଛି? ଚଳିବ, ହେଲେ ଭଡ଼ାଟା ଟିକେ କମ୍ ହେଇଥିଲେ ହେଇଥାନ୍ତା। ଠିକ ଅଛି, ମୁଁ ବାବୁଙ୍କ ସହ କଥା ହୁଏ, ହେଇଯିବ। ହେଇଯିବ? ତାହେଲେ ଭଡ଼ାଟା ଫାଇନାଲ କରି ବାକି କାମ ସବୁ ସାରିଦେଲେ ମୁଁ ଆସିବି ଆଉ। ଯଦି ତୁମର ଘରଟା ପସନ୍ଦ ହେଇଛି, ତାହେଲେ ମୋର ଗୋଟେ କଥା କହିବାର ଅଛି। ଆଉ କିଏ କହିବା ଆଗରୁ ମୋର କହିଦେବାଟା ଠିକ ହବ। କିଛି ଅସୁବିଧା ଅଛି? କଥା କ'ଣ କି, ଏ ଘରେ ଗୋଟେ ଭୂତ? ଏବେ ବି ଆପଣ ସେସବୁ ବିଶ୍ୱାସ କରୁଛନ୍ତି? ନାହିଁ ନାହିଁ, ଲୋକମାନେ ଏ କଥା କହୁଛନ୍ତି। ସେ କୁଆଡ଼େ ରାତିରେ ଆସି କବାଟ ବାଡ଼ାଏ, ହେଲେ ତୁମେ ଜମା କବାଟ ଖୋଲିବନି। ସେ ତୁମ ସାଥିରେ ଭଲରେ କଥା ହେଇ କହିବ ତୁମ ପାଖରେ ମୋବାଇଲ ଅଛି। ମୋବାଇଲ? ସେ କବାଟ ବାଡ଼େଇବ, ଜୋରରେ ବାଡ଼େଇବ। ଘର ଭିତରକୁ ପଶିବା ପାଇଁ ଚେଷ୍ଟା କରିବ। ଜବରଦସ୍ତି ବି କରିବ। ହେଲେ କିଛି ବି ହେଇଯାଉ, ତୁମେ କବାଟ ଖୋଲିବନି। ଜବାବ ଦବନି କି କବାଟ ବି ଖୋଲିବନି। ଯଦି ଜବାବ ଦିଏ ତାହେଲେ? ମୁଁ ସ୍ମିତା,
ପାଖ ରୁମ୍ରେ ରହେ। ଆପଣଙ୍କୁ କି ଚାବି ଦେଇଥିଲେ କି? ଚାବି କାହିଁ ନାହିଁ ତ। ଠିକ୍ ଅଛି। ଏନି ପ୍ରୋବ୍ଲେମ୍? କଥା କ'ଣ କି ମୋ ସାଙ୍ଗ ରୁମ୍ରେ ତାଲା ମାରି କୁଆଡ଼େ ଯାଇଛି। ମୋର ଆସିବାଟା ଟିକେ ଲେଟ୍ ହେଇଗଲା, ସେଥିପାଇଁ ଠିକ୍ ଅଛି ଆପଣ ଯାଆନ୍ତୁ, ମୁଁ ଏଇଠି ଅପେକ୍ଷା କରିଛି। ଏଇଠି? ଆପଣ ଯଦି କିଛି ମାଇଣ୍ଡ ନ କରନ୍ତି ତାହେଲେ ମୋ ରୁମ୍ରେ ଅପେକ୍ଷା କରିପାରିବି। ଆପଣଙ୍କ ରୁମ୍ରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହବନି ତ? ନାଇଁ ନାଇଁ, ମୋର କ'ଣ ପ୍ରୋବ୍ଲେମ୍ ହବ? ଆସନ୍ତୁ। ଆସ, ଏଠି ବସ। ଆଚ୍ଛା, ଆପଣ ଏ ଘର ବାବଦରେ କିଛି ଜାଣିଛନ୍ତି? ହଁ, ମାଉସୀ କହୁଥିଲେ। ମାଉସୀ କ'ଣ କହୁଥିଲେ? କ'ଣ ଆଉ କହିବି, ଏଇ ମୋବାଇଲ, ଭୂତ, ଏଇ ବାବଦରେ। ଆପଣ ଭୂତକୁ ବିଶ୍ୱାସ କରନ୍ତି? ଏସବୁ ଗୋଟେ ଗୋଟେ ମନ ଗଢ଼ା କାହାଣୀ। ମୁଁ କେବେ ଏସବୁକୁ ବିଶ୍ୱାସ କରିନି। କିନ୍ତୁ ମୁଁ ବିଶ୍ୱାସ କରେ। ଆଚ୍ଛା, ମୁଁ ଗୋଟେ କଥା ବୁଝିପାରିନି, ଏ ମୋବାଇଲ ଭୂତ ସହିତ ସମ୍ପର୍କ କ'ଣ? ଆପଣ କିଛି ଜାଣିଛନ୍ତି? ଜାଣିଛି। ହେଲେ ଆପଣ ଏସବୁ ବିଶ୍ୱାସ କରିବେନି।
ସେଟା ସତ। ଏଇ ମୋବାଇଲ ପାଇଁ ତାର ଆତ୍ମା ଘରେ ଘୁରି ବୁଲୁଛି। କଫିଟା ଭଲ ହେଇଛି। ମୁଁ ଏବେ ଆସୁଛି। ଆଚ୍ଛା, ଆପଣଙ୍କ ପାଖରେ ମୋବାଇଲ ଅଛି? ଆରେ ଆରେ ଆପଣ ଡରିଗଲେ କି? ଆରେ ଆରେ ସେମିତି କିଛି ନାହିଁ। ମୋ ସାଙ୍ଗକୁ ଟିକେ ଫୋନ କରିବି, ସେ ଆସିଛି କି ନାହିଁ। ଆରେ ମୁଁ ପଚାରୁଛି ପରା, ଆପଣଙ୍କ ପାଖରେ ମୋବାଇଲ ଅଛି? ଦେଖ ମତେ ରଗାଉନି କହୁଛି। ମୁଁ ପଚାରୁଛି ଆପଣଙ୍କ ପାଖରେ ମୋବାଇଲ ଅଛି? ମୁଁ ପଚାରୁଛି ଆପଣଙ୍କ ପାଖରେ ମୋବାଇଲ ଅଛି? ଯଦି ରାତିରେ କିଛି ଅସୁବିଧା ହୁଏ ତାହେଲେ ଏଇ ଜାଗାରେ ଏମିତି ବାଡେଇ କାନ୍ଥ ଆରପଟେ ମୋର ଶବ୍ଦ ପାଇଲେ ମୁଁ ଶୀଘ୍ର ଆସି ପହଞ୍ଚିବି। କେତେଥର ତତେ ମନା କରୁଛି ଏଠାକୁ ଆସିବୁନି ବୋଲି, ପୁଣି ଚାଲି ଆସିବୁ। ତୁ କ'ଣ ଚାହୁଁଛୁ ତୋ ପାଇଁ ମୁଁ ଏମିତି ଲୁକହସା ହୁଏ ବୋଲି? ଆରେ କେତେ ଦିନ ଏମିତି କଥା ମୁଁ ଲୁଚେଇ ରଖିବି। ତୁ ଭୂତ ନୁହଁ, ତୁ ମୋ ଝିଅ ବୋଲି। ହେଲେ ତୋର ଏ ରୋଗ ପାଇଁ ମୁଁ ସବୁ କଥା ଲୁଚେଇ ରଖିଛି। ଯା, ଆରେ ଯା କହୁଛି, ଆରେ ଚାଲି ଯା କହୁଛି। କବାଟ ଖୋଲ। नहीं
ମୁଁ ଏବେ କବାଟ ଖୋଲିବି। ଆରେ ମୁଁ ଶୁଭ କହୁଛି କବାଟ ଖୋଲ। ତମେ ସକାଳୁ ଆସ। ତୁମର ଆଉ କିଛି ଅସୁବିଧା ହବନି, ସେ ଚାଲିଗଲାଣି। ତୁମକୁ ମୁଁ କେତେ ଥର ମନା କରିଛି ରାତିରେ କବାଟ ଖୋଲିବନି ବୋଲି, ହେଲେ ତୁମେ କ'ଣ ମୋ କଥା ଶୁଣିଲ? ହଉ ଠିକ୍ ଅଛି, ଆଉ କିଛି ଅସୁବିଧା ହବନି। ଯାଅ ଶୋଇପଡ଼ିବ, ଯାଅ। ଆଚ୍ଛା, ତୁମ ପାଖରେ ମୋବାଇଲ ଅଛି?